ଆକ୍ଚୁଆଲି ଆମର ପ୍ରତ୍ୟେକ ଏସିର ସମସ୍ତ ଲୋକେସନ୍ ଆମର ଯେମିତି 316ଟା ଲୋକେସନ୍ ଅଛି, 345ଟା ପୋଲିଂ ଷ୍ଟେସନ୍ ଅଛି, ସବୁ ଏରିଆକୁ ଆମର 3ଟା ମୋବାଇଲ୍ ଭ୍ୟାନ୍ ଚାଲୁଛି ଏବଂ ଆମର ସବ୍ ଡିଭିଜନ୍ରେ ମଧ୍ୟ ଗୋଟେ EVM ଡେମନଷ୍ଟ୍ରେସନ୍ ସେଣ୍ଟର୍ ଇଏ କରାହେଇଛି, ଯେଉଁମାନେ ଆସିବେ ଦେଖିବେ ତାର ଯେଉଁ EVM ଏବଂ ଭିଭିପାଟ୍ର ଟ୍ରାନ୍ସପାରେନ୍ସି ଆକାଉଣ୍ଟେବିଲିଟି ବାବଦକୁ। ଏବଂ ଦ୍ୱିତୀୟରେ ଆକ୍ଚୁଆଲି ଆମେ ୟାର ଦୁଇଟା ଅବଜେକ୍ଟିଭ ମେଜର ଅବଜେକ୍ଟିଭ ହେଉଛି ଯେ ଆକ୍ଚୁଆଲି ଆମର ଯେମିତି ମ୍ୟାକ୍ସିମମ୍ ଲୋକ ଆସିକି ତାଙ୍କର ମତାଧିକାର ଅଧିକାର ଇଏ ସାବ୍ୟସ୍ତ କରିବେ, ଆଉ ଯେଉଁ EVM ଭିଭିପାଟ୍ର ଯେଉଁ ମାନେ ଇଏ କରାଯାଉଛି, ୟୁଜ୍ କରାଯାଉଛି, ତା'ର ମାନେ ସ୍ୱଚ୍ଛତା ଇଏ ବିଶ୍ୱାସ ଯେଉଁ ରହିଛି ସେଇଟାକୁ ଆସିକି ଦେଖି ପାଖରେ ଦେଖନ୍ତୁ କେମିତି ମାନେ ଇଏ କରାଯାଉଛି। ତା'ପରେ ନିଜର ଭୋଟ୍କୁ ମଧ୍ୟ ଯାଞ୍ଚ କରିବେ ଭିଭିପାଟ୍, ଯେଉଁଟାକି ଭାରତର ଭରସା ବୋଲି କୁହାଯାଉଛି। ତ ସେଇଥିପାଇଁ ଏଇ କାର୍ଯ୍ୟକ୍ରମ ଗୁଡ଼ା କରାଯାଇଛି ଆମର। ଆକ୍ଚୁଆଲି ଗୋଟେ ପବ୍ଲିସିଟି ପାଇଁ ଆମର 3ଟା ଭ୍ୟାନ୍ ମଧ୍ୟ ଚାଲୁଛି, ଲୋକଙ୍କୁ ଇଏ କରିବେ କେଉଁ ଦିନ କେଉଁ ପ୍ରକାର ଇଏ କରିବେ। ଆଉ ଆମର ଏଠି ଆକ୍ଚୁଆଲି 12ଟା ଟ୍ରେନିଂ ଆୱାରନେସ୍ ପାଇଁ ମାନେ BU ଆସିଛି, CU ଆସିଛି ଏବଂ ଭିଭିପାଟ୍ ମଧ୍ୟ ଆସିଛି। ଆମର 3ଟା ବ୍ଲକ୍ରେ ବ୍ୟବହାର କରାଯାଉଛି। ତା ସହିତ ଆମର ମୂଳ ଲକ୍ଷ୍ୟ ହେଲା ଯେ ସମସ୍ତଙ୍କୁ ଆକ୍ଚୁଆଲି ଏ ବିଷୟରେ ଭିଭିପାଟ୍ ୟୁଜ୍ EVMର କେମିତି ବ୍ୟବହାର କରାଯାଇପାରିବ, କେମିତି କେମିତି କରାହେଉଛି, ସେଇଥିପାଇଁ ହିଁ ଏଇ କାର୍ଯ୍ୟକ୍ରମ କରାଯାଉଛି। ଏଇ 29 ଦିନ ଆମର ଚାଲିବ, ପ୍ରତ୍ୟେକ ଲୋକେସନ୍କୁ ଯିବ, ସେଇ ଅନୁସାରେ ଲୋକମାନଙ୍କୁ ସମସ୍ତଙ୍କୁ ଇଏ କରିବ। ସେଥିପାଇଁ ଆମେ ପଲିଟିକାଲ ପାର୍ଟି ଆପଣମାନଙ୍କର ମାଧ୍ୟମରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆସନ୍ତୁ ଦେଖନ୍ତୁ ଏ ଯେଉଁ EVM ଭିଭିପାଟ୍ର ବ୍ୟବହାର କେମିତି, ଯେଉଁଥିରେ ବିଶ୍ୱାସ କରନ୍ତୁ। ଆଉ ଆପଣଙ୍କର ଯେଉଁ ଆସନ୍ତା ଇଏ ଆମର ସାଇମଲ୍ଟାରି ଜେନେରାଲ ଇଲେକ୍ସନ୍ ହେବ, ସେଇଥିରେ ସେମାନେ ତାଙ୍କର ନିଜ ନିଜର ମତ ସାବ୍ୟସ୍ତ କରିବେ। ହଁ, ଆମର ସେଥିପାଇଁ ଆମେ ରୁଟ୍ ଚାର୍ଟ କରୁଛୁ, 316ଟା ଲୋକେସନ୍, କିନ୍ତୁ ମାନେ ଆମର ଲକ୍ଷ୍ୟ ହେଉଛି ପ୍ରତ୍ୟେକ ଭିଲେଜ୍ରେ ଯାଇକରି ସମସ୍ତ ମତଦାତାମାନଙ୍କୁ ଏଇ ବିଷୟରେ ଜଣାଇବେ କି କେମିତି ତା'ର ବ୍ୟବହାର କେମିତି। ସେଥିପାଇଁ ଆମେ ବ୍ୟାନର୍ ମଧ୍ୟ କରାଯାଉଛି, ଏଇଟା କେବଳ ଆମର ଏଇ ଏସିରେ ନୁହଁ, ପୁରା ଓଡ଼ିଶାର 147ଟା ଯାକ ଏସିରେ ମଧ୍ୟ ଏ କାର୍ଯ୍ୟକ୍ରମ କରୁଛନ୍ତି।